କେବେ ହେବ ରତ୍ନ ଗଣନା? ଏ ଯାଏଁ ହେଲାନି ଆଲୋଚନା କି ବସିଲାନି ଦ୍ୱିତୀୟ ହାଇ ଲେଭେଲ ବୈଠକ। ରତ୍ନଭଣ୍ଡାର ଖୋଲିବାକୁ କାହିଁକି ପଛଘୁଞ୍ଚା ରାଜ୍ୟ ସରକାର? ରତ୍ନଭଣ୍ଡାରରେ ସୁରକ୍ଷିତ ଅଛି ତ ରତ୍ନ? ସେପଟେ ନକଲି ଚାବି ପ୍ରସଙ୍ଗରେ ସୂଚନା ଅଧିକାରରେ ଆସିଲା ତଥ୍ୟ। ନକଲି ଚାବି ଅଛି ହେଲେ କାହାକୁ ଦେଖିବାକୁ ଦିଆଯିବନି କହିଲେ ସରକାର। ଗଡ଼ୁଛି ସମୟ, ବଢ଼ୁଛି ସସ୍ପେନ୍ସ। ରଥଯାତ୍ରା ବେଳେ ରତ୍ନ ଗଣତି ନେଇ ସରକାର ତଥା ଶ୍ରୀମନ୍ଦିର ପ୍ରଶାସନ କହିଛନ୍ତି, ହେଲେ ଏବେ ରତ୍ନ ଗଣତିକୁ ନେଇ ପୁଣି ଦେଖାଦେଇଛି ଅନିଶ୍ଚିତତା। ଗତ ମାର୍ଚ୍ଚ ମାସରେ ପ୍ରଥମ ହାଇ ଲେଭେଲ ବୈଠକରେ ଶେଷ ଥର ପାଇଁ 1978ରେ ହୋଇଥିବା ରତ୍ନ ଗଣତି ରିପୋର୍ଟ ପ୍ରକାଶ ପାଇନଥିଲା। ଏଥିପାଇଁ ଦ୍ୱିତୀୟ ବୈଠକ ଖୁବ୍ ଶୀଘ୍ର ହେବ ବୋଲି ମତ ପ୍ରକାଶ ପାଇଥିଲା। ହେଲେ ମାସେ 14 ଦିନ ପରେ ବି କାହିଁକି ଡକାଯାଉନି ହାଇ ଲେଭେଲ କମିଟି ବୈଠକ, ତାକୁ ନେଇ ଉଠିଛି ଏବେ ପ୍ରଶ୍ନ। ଶୁଣନ୍ତୁ ପ୍ରଥମ ମିଟିଂ ବେଳେ କ'ଣ କହିଥିଲେ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଅର୍ଜିତ ପସାୟତ ଓ କମିଟିର ସଦସ୍ୟ। ଲାଷ୍ଟ ଯେଉଁ ଇନଭେଣ୍ଟ୍ରି ତିଆରି ହୋଇଥିଲା ସେଇଟା 1978 ତିଆରି ହୋଇଥିଲା। ସେ ରିପୋର୍ଟଟା ଆମେ ପାଇଲା ପରେ ଷ୍ଟେପ୍ ଫରୱାର୍ଡ଼ ହେବ, ଏତିକି ହେଉଛି ତାର ପ୍ୟୁରିଟି। ସେ ଲିଷ୍ଟ ସାଙ୍ଗରେ ଆମେ କମ୍ପେୟାର କରୁ। ସେ ଲିଷ୍ଟଟା ମୋତେ ପାଇଲା ପରେ ମୁଁ ପଢ଼ିଲା ପରେ ସିନା ଆପଣଙ୍କୁ ଉତ୍ତର ଦେବେ। ନାଇଁ, ସେମାନେ ଜାଣିନଥିଲେ କ'ଣଟା ସବୁ ଦରକାର ହେବ। ଫାର୍ଷ୍ଟ ଷ୍ଟେଜ୍ ହେଇଛି, ଆଉ ଗୋଟେ ମିଟିଂ ହେବ, ଆସିଯିବ ସବୁ ଦେଖିବା ହେବ। ଦେଖିବା ସେ ବୋଧେ ମେ ବେଳକୁ କରିବେ, ଏକ୍ଜାକ୍ଟ ଡେଟ୍ ଫିକ୍ସ ହେଇନି। ସେପଟେ ରଥଯାତ୍ରା ସମୟରେ ରତ୍ନ ଅଳଙ୍କାର ଗଣତି ମଣତି ନିର୍ବାଚନ ଭେଳିକି ବୋଲି କହିଛନ୍ତି ଜଗନ୍ନାଥ ସେନା ଆବାହକ। ଶେଷ ଥର ରତ୍ନ ଅଳଙ୍କାର ଗଣତି କରିବାକୁ 2 ମାସ ସମୟ ଲାଗିଥିବା ବେଳେ କିଭଳି ରଥଯାତ୍ରା 9 ଦିନରେ ମରାମତି ସହ ଗଣତି ହେବ ସେ ପ୍ରଶ୍ନ କରିଛନ୍ତି। ରତ୍ନଭଣ୍ଡାର ପ୍ରସଙ୍ଗରେ ପରିଚାଳନା କମିଟି ଟାଳଟୁଳ ନୀତିକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ରଥଯାତ୍ରା ସମୟରେ ଯେଉଁ ଖୋଲା ହେବ ସେତେବେଳେ 2 ମାସ 14 ଦିନ ଲାଗିଥିଲା, ରଥଯାତ୍ରା ତ ମାତ୍ର 9 ଦିନ। 9 ଦିନ ଭିତରେ ସେ ରତ୍ନକୁ ସେ କେମିତି ଗଣିଦେବେ ବୋଲି ଭାବୁଛନ୍ତି? ତ ରଥଯାତ୍ରା ଗୋଟେ ବାହାନା ଥିଲା ରତ୍ନଭଣ୍ଡାର ନ ଖୋଲିବା ପାଇଁ। ଇଲେକ୍ସନ୍ ପଳେଇଥିବ ତ ସସ୍ପେନ୍ସ ବଢ଼ଉଛନ୍ତି, ମାନେ ଚୋରି ହେଇଛି। ପରିଚାଳନା କମିଟିରେ ଯେଉଁମାନେ ସଭ୍ୟ ଅଛନ୍ତି ସେମାନଙ୍କର ଠାଳଠଳ ନୀତି କାହିଁ କ'ଣ ପାଇଁ ହେଉଛି? ସେ ସେବାୟତ ହୁଅନ୍ତୁ ବା ଅଣସେବାୟତ ହୁଅନ୍ତୁ, ଜଗନ୍ନାଥଙ୍କ ପାଇଁ ଏଠି ଯେଉଁ ମନ୍ଦିର ଅଫିସରେ ଆଜି ଏତେ ବଡ଼ କାର୍ଯ୍ୟ ରଥ ସମୟରେ କରିବା ପାଇଁ ଚାହୁଁଛନ୍ତି, ଏଠି କୌଣସି ଅଫିସର୍ସ ନାହାନ୍ତି ଯେଉଁଟାକି ରଥଯାତ୍ରାରେ ପ୍ରତିବନ୍ଧକ ହେଇପାରେ। ଯଦି ରଥଯାତ୍ରାରେ ପ୍ରତିବନ୍ଧକ ହେଇପାରେ ତାହେଲେ ଭଣ୍ଡାରର ଖୋଲିବା, ରତ୍ନଭଣ୍ଡାର ଖୋଲିବାର ପ୍ରଶ୍ନ କେଉଁଠି ଆସୁଛି? ଅନ୍ୟପଟେ 2018 ଯାଞ୍ଚ ରିପୋର୍ଟ ଅନୁଯାୟୀ ରତ୍ନଭଣ୍ଡାର ଅସୁରକ୍ଷିତ, ଦୁର୍ବଳ ଓ ଲୁଟ୍ ହୋଇଥିବା କଥା ଜାଣି ପରିଚାଳନା କମିଟି ରତ୍ନ ଗଣତି ପ୍ରସଙ୍ଗକୁ ଏଡ଼ାଇ ଦେଉଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ଆଇନଜୀବୀ। ଅନ୍ୟପଟେ ଏହି ପ୍ରସଙ୍ଗରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ରଖିଛନ୍ତି। ମନ୍ଦିର ପରିଚାଳନା କମିଟି ପାଖରେ 2018 ଗୋଟେ ରିପୋର୍ଟ ରହିଛି ଯେ ଫାଟ ସୃଷ୍ଟି ହେଇଛି, ଏବଂ ମନ୍ଦିର ପରିଚାଳନା କମିଟି ଭଲ ଭାବେ ଅବଗତ ଅଛି ଯେ କେଉଁଠି ନା କେଉଁଠି ଲୁଟ୍ ହେଇଛି ବୋଲି। କାଳେ ମନ୍ଦିର ରତ୍ନଭଣ୍ଡାର ଖୋଲିଦେଲେ କାଳେ ପ୍ରମାଣ ହେଇଯିବ, ଧରା ପଡ଼ିଯିବେ, ସେଇଥିପାଇଁ ମନ୍ଦିର ପରିଚାଳନା କମିଟି ମଧ୍ୟ ଆକୁ ଆଭଏଡ଼ କରୁଛି। ତା ଉପରେ ତ ଆଇ ଥିଙ୍କ ଆମର SGTA ମୁଖ୍ୟ ପ୍ରଶାସକ ହିଁ ଠିକ୍ ମତାମତ ଦେଇପାରିବେ, ଏଣ୍ଡ ଆମର ଯେଉଁ କମିଟି ଅଛି ଯେହେତୁ ସେ କନ୍ଭିନର ଅଛନ୍ତି ସେ ତାଙ୍କ ମତାମତ ଦେଇପାରିବେ। ଅନ୍ୟପକ୍ଷରେ ନକଲି ଚାବି ପ୍ରସଙ୍ଗରେ ସୂଚନା ଅଧିକାରରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ସୂଚନା ଅଧିକାରୀ କର୍ମୀ ପ୍ରଦୀପ ପ୍ରଧାନଙ୍କ ହସ୍ତଗତ ହୋଇଥିବା ତଥ୍ୟ କହୁଛି ନକଲି ଚାବି ଅଛି, ଲଫାପାଟି ଡିଷ୍ଟ୍ରିକ୍ଟ ଟ୍ରେଜରୀ ରୁମ୍ରେ ଅଛି, ଯାହାର ଦାୟିତ୍ୱରେ ଅଛନ୍ତି ଡିଷ୍ଟ୍ରିକ୍ଟ ଟ୍ରେଜରୀ ଅଫିସର। ହେଲେ ଏହି ଚାବିକୁ କାହାକୁ ଦେଖିବାକୁ ଦିଆଯିବନି ବୋଲି କହିଛନ୍ତି ରାଜ୍ୟ ସରକାର। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ପୂର୍ବରୁ ରାଜ୍ୟ ସରକାର ନୂଆ ନୂଆ ବାହାନା କରିଥିବା ବେଳେ ରଥଯାତ୍ରା ସମୟରେ 367 ପ୍ରକାର ସୁନା ଓ 231 ପ୍ରକାରର ରୂପା, ଅର୍ଥାତ୍ ସମୁଦାୟ 598 ପ୍ରକାରର ସୁନା ରୂପା ଅଳଙ୍କାର କିଭଳି ଗଣତି ହୋଇପାରିବ ସେ ନେଇ ସନ୍ଦେହ ପ୍ରକାଶ ପାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକ୍ରମ ପରିଡ଼ାଙ୍କ ସହ ଆଲୋକ ଆଶୁତୋଷ, ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।